ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନେଡ଼ିଓ ସ୍ୱାଗତ। ତେବେ କର୍ମଚାରୀମାନେ ବର୍ତ୍ତମାନ ପ୍ୟାରେଣ୍ଟାଲ୍ ଲିଭ୍ ପାଇବେ। ପ୍ୟାରେଣ୍ଟାଲ୍ ଲିଭ୍ ମାନେ ଫାଦର୍ ୱିଥ୍ ମଦର୍ ବୋଥ୍ ଆପଣଙ୍କର ଲିଭ୍ ପାଇବେ, ଆଉ ଦ୍ୟାଟ୍ ଟୁ 730 ଦିନ। 730 ଦିନ ମାନେ ଆପଣ ହିସାବ କରିପାରୁଛନ୍ତି ତ, ମାନେ ଆପଣଙ୍କର ଗୋଟେ 365 ଦିନ ଗୋଟେ ବର୍ଷ ହେଉଛି, ତ ମାନେ 2 ବର୍ଷ, ପାଖାପାଖି 2 ବର୍ଷ, ଠିକ୍ ଅଛି। ତ ଆପଣଙ୍କର କାହିଁକି ଆମେ କାହିଁ କହୁଛି ପାଖାପାଖି 2 ବର୍ଷ, ଦେଖନ୍ତୁ ଗୋଟେ ଜିନିଷ ହେଉଛି ଆପଣ ସମସ୍ତେ ଜାଣିଛନ୍ତି ଯେ ଆମମାନେ 320 ଆପଣଙ୍କର 660 ଦିନ ଗୋଟେ ଗୋଟେ ବର୍ଷ ହୋଇଯାଏ, ତେଣୁ 365 ଦିନ ଆମେ ହିସାବ କରିବା ତା ମାନେ କମ୍ପ୍ଲିଟ୍ 2 ବର୍ଷ। ତେଣୁ ଏ 2 ବର୍ଷ ଛୁଟି କ'ଣ ପାଇଁ? ଏ 2 ବର୍ଷ ଛୁଟି ପିଲାମାନଙ୍କ ଯତ୍ନ ନେବା ପାଇଁ, ଏହା କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଲାଗୁ ହେବ, ଏବଂ ଏଇଟା ହେଉଛି ପେଡ୍ ପ୍ୟାରେଣ୍ଟାଲ୍ ଲିଭ୍। ଏଇଟା କୌଣସି ଆପଣଙ୍କର ପଇସା କଟିବନି, ଆପଣ ଦରମା ଯାହା ପାଉଥିଲେ ତାହା ପାଇବେ, ଏବଂ ନିଜ ପିଲାର ଯତ୍ନ ପାଇଁ ଆପଣ 2 ବର୍ଷ ଛୁଟି ନେଇପାରିବେ। ଏବଂ ଏହି କ୍ଷେତ୍ରରେ ଆପଣଙ୍କର ମୁଁ ଯଦି କହିବି, ଓଡ଼ିଆ ଆର୍ଟିକଲ୍ ପବ୍ଲିସ୍ ହୋଇଥିଲା, ଓଡ଼ିଆ ଆର୍ଟିକଲ୍ ଯଦି ବିଶ୍ୱାସ ନ ହେଉଛି, NDTV ବି ଆପଣ ଦେଖିପାରିବେ। NDTV ଆପଣ ଟ୍ରଷ୍ଟେଡ୍ ଗୋଟେ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍, ତ ତା'ର ବି ଦେଖିପାରିବେ। 730 ଦିନ ଆପଣ ପ୍ୟାରେଣ୍ଟାଲ୍ ଛୁଟି ପାଉଛନ୍ତି, ଆଣ୍ଡ ରୁଲ୍ ଆପଣଙ୍କର ଆକ୍ରସ୍ ଦ ୱାର୍ଲଡ଼, ହିୟର୍ ଆର୍ ଦ ରୁଲ୍ସ ଆକ୍ରସ୍ ଦ ୱାର୍ଲଡ଼ ଆପଣଙ୍କର ଲାଗୁ ହେବାଯାଉଛି। ଏବଂ ଆମେ ଦେଖିବା ବର୍ତ୍ତମାନ ଆପଣଙ୍କର ଯେଉଁ ଧାରା ରହିଛି ଆମ ଭାରତର, ଆପଣଙ୍କର ସିଭିଲ୍ ସର୍ଭିସ୍ ଧାରା ରହିଛି, ଏଥିରେ ପରିବର୍ତ୍ତନ ଅଣାଯାଇଛି, ଯେଉଁଥିପାଇଁ 730 ଦିନ ଛୁଟି ଆପଣ ପାଇପାରିବେ। ଆଉ ଗୋଟେ କଥା, ଆପଣଙ୍କ ଛୁଟି କେବେ ପାଇବେ? ଯେମିତି ଆପଣଙ୍କର ଯେତେବେଳେ ଆପଣ ଛୁଟି ନେଉଥିଲେ, ମ୍ୟାଟର୍ନିଟି ଲିଭ୍ ନେଉଥିଲେ, ପିଲା ଡେଲିଭର ହେବାର କିଛି ଦିନ ପୂର୍ବରୁ ନେଉଥିଲେ, ତ ଏଇଟା ସେମିତି ଆପଣ 18 ବର୍ଷ ପର୍ଯ୍ୟନ୍ତ, ପିଲା ଜନ୍ମ ହେବାର 18 ବର୍ଷ ପର୍ଯ୍ୟନ୍ତ ଆପଣ ନେଇପାରିବେ। ଆଉ ଏଇଟା ମ୍ୟାଟର୍ନିଟି ଲିଭ୍ସ ଠୁ ଡିଫରେଣ୍ଟ, ମାନେ ମ୍ୟାଟର୍ନିଟି ଲିଭ୍ ଆପଣ ଯେଉଁଟା ନେଉଛନ୍ତି 6 ମନ୍ଥର, ଏଇଟା ତ ଆପଣ ପାଇବେ, ତା ସହିତ ମ୍ୟାଟର୍ନିଟି ଲିଭ୍ ଯେଉଁ ନେଉଛନ୍ତି 15 ଡେଜ୍ର ସେଇଟା ବି ଆପଣ ପାଇବେ, ତା ସହିତ ତାପରେ ପିଲାଙ୍କୁ 18 ବର୍ଷ ହେଲା ପର୍ଯ୍ୟନ୍ତ ତାର ଲାଳନ ପାଳନ ପାଇଁ ଆପଣ ନେଇପାରିବେ ମ୍ୟାଟର୍ନିଟି, ସରି ଆପଣଙ୍କର ପ୍ୟାରେଣ୍ଟାଲ୍ ଲିଭ୍। ଏବଂ ଏଇ ପ୍ୟାରେଣ୍ଟାଲ୍ ଲିଭ୍ଟା ଆପଣଙ୍କର ଯଦି ଆମେ ଦେଖିବା, ତାହେଲେ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲା ଅଛନ୍ତି, ତାଙ୍କ କ୍ଷେତ୍ରରେ ଡିପାର୍ଟମେଣ୍ଟାଲ୍ ଆପଣଙ୍କୁ ସପୋଜ୍ ପର୍ମିସନ୍ ଦେଲା 5 ଇୟର୍ କି 10 ଇୟର୍ସର, ଯେତିକି ଦିନ ପର୍ମିସନ୍ ଦେଲା ସେତେ ବର୍ଷ ବି ଆପଣ ପେଡ୍ ପ୍ୟାଟର୍ନାଲି ପାଇପାରିବେ, ଠିକ୍ ଅଛି। ଆଉ ଏଇଟା ଯଦି ବୋଥ୍ ହଜବେଣ୍ଡ ଆଣ୍ଡ ୱାଇଫ୍ ଆପଣଙ୍କର ସର୍ଭିସ୍ରେ ଥାଆନ୍ତି, ଯଦି ଆପଣଙ୍କର ଏଥିରେ କଣ୍ଡିସନ୍ ସବୁ ଅଛି, ଏଇଟା ଭାବନ୍ତୁନି ସେମିତି ଆପଣଙ୍କୁ ବସିକି ଦରମା ଦେବ ଗଭର୍ଣ୍ଣମେଣ୍ଟ, ଏଥିରେ କଣ୍ଡିସନ୍ ସବୁ ଅଛି। କଣ୍ଡିସନ୍ ଏଇଆ, ଯଦି ବୋଥ୍ ଆପଣଙ୍କର ଫାଦର୍ ଆଣ୍ଡ ମଦର୍ ଆପଣଙ୍କର ସର୍ଭିସ୍ରେ ଥାଆନ୍ତି, ଯଦି ତାହେଲେ ଆପଣଙ୍କୁ ସେୟାରିଟିରେ ମିଳିବ। ସପୋଜ୍ ଫାଦର୍ 2 ବର୍ଷ ଛୁଟି ପାଇବେ, ଦେନ୍ ମଦର୍ 2 ବର୍ଷ ଛୁଟି ପାଇବେ ପିଲାର ଯତ୍ନ ପାଇଁ, ବା ଆପଣଙ୍କର ଯେଉଁ 730 ଦିନ ଆପଣଙ୍କର ଫାଦର୍ 1 ବର୍ଷ ଛୁଟି ପାଇବେ, ମଦର୍ 1 ବର୍ଷ ଛୁଟି ପାଇବେ। ତ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲା ଅଛି ଆପଣଙ୍କର, ତାହେଲେ 2 ବର୍ଷ 3 ବର୍ଷ ଯାହା ଡିପାର୍ଟମେଣ୍ଟ ଡିସାଇଡ଼୍ କରିବ ସେ ଅନୁସାରେ ଛୁଟି ପାଇବେ। ଯଦି ଜଣେ କେବଳ ଫାଦର୍ ଅଛି ଆପଣଙ୍କର ଇନ୍ ସର୍ଭିସ୍ ଆଣ୍ଡ ମଦର୍ ହାଉସ୍ ୱାଇଫ୍, ଦେନ୍ ଆପଣଙ୍କୁ ଛୁଟି ମିଳିବ ନାହିଁ। ଓକେ, ଏଇ ଯେଉଁ ପ୍ୟାରେଣ୍ଟାଲ୍ ଲିଭ୍, ଯଦି ଆପଣଙ୍କର ମଦର୍ ଇନ୍ ସର୍ଭିସ୍, ଫାଦର୍ ଆପଣଙ୍କର ନାହାନ୍ତି, ଅଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କି କ'ଣ ଅଛନ୍ତି, ମାନେ ଯାହା ବି ଅଛନ୍ତି, ତାହେଲେ ବି ଛୁଟି ମିଳିବନି। ତେଣୁ ଏସବୁ ନିୟମ ଆଧାରରେ ଆପଣଙ୍କ ଦେଇନି ହାଇଡ଼୍ କରାହେଇଛି, ତେଣୁ ଆପଣ ଜାଣି ରଖିବା ଉଚିତ ଏଥିରେ କ'ଣ କ'ଣ ନିୟମ ରହିଛି। ତ ଆମେ ଦେଖିବା ଆଉ କିଛି ଜିନିଷ ଯେ ଆକ୍ରସ୍ ୱାର୍ଲଡ଼ କ'ଣ ଏଇଟା କରାଯାଉଛି, ଏବଂ ଓଡ଼ିଶାରେ, ଆମ ଓଡ଼ିଶାରେ କ'ଣ ଏଇଟା ନିୟମ ରହିଛି। ଓଡ଼ିଶାରେ ମୁଁ ଆପଣଙ୍କୁ ଚିଠି ଦେଖାଉଛି, 2011 ମସିହାର ଚିଠି ଆପଣ ଦେଖନ୍ତୁ, ଏଇଟା 12 ମସିହାର ଚିଠି, 11 ମସିହାର ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ଅନୁସାରେ ପ୍ୟାଟର୍ନିଟି ଲିଭ୍ ମିଳିବ, ଦ୍ୟାଟ୍ ଟୁ ଆପଣଙ୍କର 15 ଡେଜ୍ ଡ୍ୟୁରିଂ 15 ଡେଜ୍, ମାନେ ପାଖାପାଖି 2 ସପ୍ତାହ। ଓକେ, ଆପଣଙ୍କର 2 ୱିକ୍ସ ଆପଣ କହିପାରିବେ, 2 ୱିକ୍ସର ଛୁଟି ଆପଣଙ୍କୁ ମିଳୁଛି, ଏଇଟା ହେଉଛି ପେଡ୍ ଲିଭ୍। ଆଣ୍ଡ ଲେଡ଼ିଜ୍ମାନଙ୍କ କ୍ଷେତ୍ରରେ ଆପଣଙ୍କୁ 180 ଡେଜ୍, 90 ଡେଜ୍ ଆଗରୁ ଥିଲା, ତାକୁ ବର୍ତ୍ତମାନ ରେକ୍ଟିଫାଏ କରାହେଇଛି, ରେକ୍ଟିଫାଏ କରିକି 180 ଡେଜ୍ର ଛୁଟି ଆପଣଙ୍କୁ କରାହେଇଛି। 180 ଡେଜ୍ର ଛୁଟି ଆପଣ ଯେଉଁ ପାଇବେ ସେଇଟା ହେଉଛି ପେଡ୍ ଲିଭ୍, କୌଣସି ଆପଣଙ୍କର ପଇସା କଟାଯିବ ନାହିଁ, କଣ୍ଟ୍ରାକ୍ଚୁଆଲ୍ ପିରିୟଡ୍ ବି ଆପଣ ସେଇଟା ପାଇପାରିବେ। ତ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ୍ ରହିଛି, ଏଇଟା ଆପଣ ଦେଖିପାରିବେ। ତ ଆମେ ଦେଖିବା ଆଉ କ'ଣ ରୁଲ୍ ରହିଛି ଆପଣଙ୍କର ଏଥିରେ, ତ ଅଲ୍ ଓଭର୍ ୱାର୍ଲଡ଼ ଆପଣ ଦେଖିବେ, ତାହେଲେ ଆପଣ 2014ର ମୁଁ ଏଡ଼ିସନ୍ ଦେଖାଉଛି, ତାପରେ କରେକ୍ସନ୍ ହେଇଥିବ। USA ନା ପ୍ୟାଟର୍ନିଟି ଲିଭ୍ ନା ମ୍ୟାଟର୍ନିଟି ଲିଭ୍ କୌଣସି ନାହିଁ, ଅଛି ଛୁଟି ନେବେ, ବିନା ଛୁଟି ନେଇକି କ'ଣ ଆପଣଙ୍କର ମାନେ ୱାର୍କିଂ ପ୍ଲେସ୍ରେ ସେମାନେ ଜନ୍ମ କରିବେ ସେ କଥା ନୁହେଁ। ସେଠି ଆପଣଙ୍କର 0 ୱିକ୍, ମାନେ ଆପଣଙ୍କର ଗୋଟେ କଥା ହେଉଛି, ସେଠି ବାପା ମାଆ ହିଁ ଠିକ୍ ନାହାନ୍ତି। ମୁଁ ଏଇଥିପାଇଁ କହୁଛି ଯେ ଆଜି ଆପଣଙ୍କର ଫାଦର୍ ଜଣେ, ମଦର୍ ଜଣେ, ଆପଣଙ୍କର ତାଙ୍କର ଗୋଟେ ବେବି ହେବ,
तो दुई वर्ष पर मदर सी थे फादर आउ जे आसीबे बेबी जन्म हम यही फादर आउ जे मदर पाक पलिथे से बेबी जन्म हम से जीरो वीक्स ओके कहीं पिला क्यारिंग दरकार ना तो से आपर आम कहीपर आप भी डिफरेन्ट जिनस कहीपरिनी पेड लिव ना मैं लिव रे रुत पेड लिव ना कि यूनाइटेड किंगडम इंग्लैंड से फोर्टी विक्स लिव रही मैटरनिटी लिव एंड भिएतनाम 26 विक्स बर्तमान आम भारत में कैसे विक्स अच्छे 24 सरी आपणकर आम कहीपर यहाँ रही आप गोटे 4 सप्ताह हेल्ले गोटे मसरे 6 सप्ताह मैंने 24 विक्स ओके 24 विक्स छुट्टी आम भारत में आवेल कर तो ये आप 26 विक्स भिएतनाम एंड 40 विक्स यूनाइटेड किंगडम एंड आप 26 विक्स आयरलैंड सिंगापुर 26 विक्स एंड आपर बांग्लादेश आप 16 विक्स ये 16 विक्स एंड नॉर्वे नॉर्वे आप देखते नॉर्वे भी आप 24 विक्स ये आप मेंशन ना 24 विक्स अच्छी एंड आपर कानाडा चाइना देते आप मानने देखिए सब कम अच्छी आपर 12 विक्स ईरान एंड 0 विक्स यूएसए से पैटर्नेटी लिव देखिए यूनाइटेड स्टेट्स 0 देन आपर वन विक् रही बाहामास सिंगापुर वन विक् टू विक्स आमर भी टू विक्स आप यूके डेनमार्क ऑस्ट्रेलिया वियतनाम केनिया एंड 15 डेज रही स्पेन आमर 15 डेज एंड आपर 20 डेज रही पर्तुगाल 54 डेज रही फिनलैंड एंड आइसलैंड आप 3 मंथ्स रही पैटर्निटी लिव तो ये भेरी कैर आम इंडिया वन रू टू विक्स मिले आप पैटर्निटी लिव जदि आप मैंने सेयारिंग अच्छा आपंकर मैंने सेयारिंग पैटर्निटी लिव आप आवेल करेंगे अप टू 50 विक्स तो किसी दिन माँ ने किसी दिन बापा ने माँ मैटर्निटी ने तो से केस भी पेड लिव मिल पार एमती किसी नियमावली अच्छी तो ये भी आपड़ तार मानने रूल्स आप ब्रीफली जाना दरकार तो जितेबाला इंडिया गवर्नमेंट एवं आने रिसेंटली आपंकर अर्डर पास है मानने पार्लियामेंट आलोचना है सेंट्रल गवर्नमेंट आपंकर जे कहले 730 दिन आपंकर चाइल्ड केयर लिव नहीं पारे पैटर्निटी लिव जोटा आम कहते मैटर्निटी लिव कहते बाद आ गए चाइल्ड केयर लिव मैंने से प्यारेटाल लिव आम कहीपर ओके प्यारेटाल लिव तो ये रूल भी चेंज करागला आगु आप 15 डेज नौ लिव फादर नौ एंड मदर नौ वुमेन नौ आप 180 डेज ओके तो सीटा आलोचना हबार पास बार इनस्टांट बाद आप सिक्किम गवर्नमेंट आप चीफ मिनिस्टर तर स्टेट भारत प्रथम स्टेटा से आपदे 12 मंथ्स मैटर्निटी लिव मैं गोटे वर्ष पूरा एंड वन मंथ आप पैटर्निटी लिव फर द एम्प्लॉज ठीक अच्छे एंड वर्ल्ड वाइड आप चित्र देखिपारे कौटी कौन अच्छी मुझे सारी तेणु ए रूल भी बड़ परिवर्तन हो जाए मैटर्निटी लिव पैटर्निटी लिव एंड पेरेंटल लिव बड़ परिवर्तन हो जाए सरकार चिंता करते पाला जत्न केमती निपाने पाने ही देशर भविष्य तो देखा जाए आगामी दिन में कौन निष्पत्ति निहाँ कौन आप सरकार योजना रही कि जहाँ इनफर्मेशन थी आपके पहुँचेली आशा करें भिड माध्यम से कंप्लीट इनफर्मेशन दे पार्टी हेल्पफुल रही है पुणी आप देखा नुआ एजुकेशन दिखुं धन्यवाद।